ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, 2024 ପୂଜା ବଜାରକୁ ସରଗରମ କରିବ ନାରୀ ଶକ୍ତିର ମହିମା ଆଧାରିତ ଏହି ଓଡ଼ିଆ ଛବି ଦୁର୍ଗା। କୁମାର ପ୍ରୀତମ ସାହୁ ପ୍ରଯୋଜକ ଏବଂ ତାପସ ସର୍ଘରିଆ ଏହାର ନିର୍ଦ୍ଦେଶକ ଅଛନ୍ତି। ଏହି ଫିଲ୍ମରେ ଅଲିଉଡ୍ର ଦୁଇ ଜଣ ଲୋକପ୍ରିୟ ନାୟିକା ଅଭିନୟ କରିଥିବା ଜଣାପଡ଼ୁଛି। ଅର୍ଚ୍ଚିତା ଏବଂ ପୁନମ ପ୍ରଥମ ଥର ଲାଗି କୌଣସି ସିନେମାରେ ଏକାଠି ନଜର ଆସିବେ। ଓ ମାଇ ଲଭ୍ ଜରିଆରେ ଅର୍ଚ୍ଚିତା ସାହୁ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ଅର୍ଚ୍ଚିତାଙ୍କୁ ବାବୁ ଆଇ ଲଭ୍ ୟୁ, ଦେ ମା ଶକ୍ତି ଦେ, ତୋ ବିନା ମୁଁ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନ୍ମ, ଧନରେ ରଖିବୁ ଶପଥ ମୋର, ମୁଁ ସ୍ୱପ୍ନର ସୌଦାଗର, ମୋତେ ଆଣିଦେଲେ ଲକ୍ଷେ ଫଗୁଣ, ପାଗଳ କରିଛି ପାଉଁଚି ତୋର, କେଉଁ ଦୁନିଆରୁ ଆସିଲେ ବନ୍ଧୁ, ଏବଂ ମୁଁ ଏକା ତୁମର ଆଦି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛନ୍ତି। ପୁନମ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ 22 ପାହାଚେ ଖେଳିବ ମିନ ଜରିଆରେ ଅଲିଉଡ଼ରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ଲଭ୍ ମାଷ୍ଟର, ରକ୍ଷଷ୍ଟାର, କଟକ ଶେଷରୁ ଆରମ୍ଭ, ମହାବାହୁ ଓ ଚନ୍ଦ୍ରବଂଶୀ ଆଦି ଓଡ଼ିଆ ଛବିରେ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଦୁଇ ନାୟିକାଙ୍କୁ ଦେଖିବାକୁ ମିଳିବ, ତାହା ବି ନାରୀ ଶକ୍ତିର ମହିମା ଆଧାରିତ ଏହି ଛବି ଦୁର୍ଗାକୁ। ତେବେ ଏହି ଦୁର୍ଗା ମୁଭିକୁ ଦେଖିବାକୁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଏହା ତ ଥିଲା ଗୋଟେ ଛୋଟିଆ ଅପଡେଟ୍ଟି। ଆଗକୁ ଏମିତି ସିନେମା ଜଗତର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ରହିଲି, ଜୟ ଜଗନ୍ନାଥ।